ବୁଝିଲ ଭାଇ ଗୋଟେ ଲୋକ 10 ବର୍ଷ ହେଲାଣି କାଠ ଖାଇକି ବଞ୍ଚୁଛି। ବିଚିତ୍ର ଲୋକ ବିଚିତ୍ର ଲୋକ ସବୁ ଆଜିକା ଦୁନିଆରେ ବାହାରିଲାଣି। ଆଚ୍ଛା ଭାଇ ସେ ତୁ ସିମ୍ପାପୁର ଥୁଆ ହେଇଛି ତମକୁ ଦେଖା ହଉଛି? ହଁ ଥୁଆ ହେଇଛି ଦେଖାଯିବନି କାହିଁକି? ପାଖରେ ଅଛି ଆଖି ସାମ୍ନାରେ ଅଛି ଦେଖାଯିବନି କାହିଁକି? ମତେ ଦେଖା ହଉନି। ତା ସେପଟେ ଯୋଉ ଡାଲି ମିକ୍ସଚର ଥୁଆ ହେଇଛି ତମକୁ ଦେଖା ହଉଛି? ହଁ ଦେଖାଯାଉଛି। ମତେ ଦେଖା ଯାଉନି। ସେଇଥିରୁ ଗୋଟେ ପକେଟ ଦେଲ। କୋଉଠି ଥୋଇଲ ବା? ଏଇଠି ଓହୋ ଜାଣି ଜାଣଟା। ଆଉ ଏ ଯୋଉ ନର୍ଗିସ୍ ଚାଉଳ ଥୁଆ ହେଇଛି ତମକୁ ଦେଖା ହଉଛି? ହଁ ମୁଁ ଥୋଇଛି ମତେ କାହିଁ ଦେଖାଯିବନି? ତା ସେପଟେ ଯୋଉ କାବୁଲି ବୁଟ ଥୁଆ ହେଇଛି ପୋକ ସାଲୁ ସାଲୁ ହଉଛନ୍ତି ସେଇଟା ତମକୁ ଦେଖା ହଉଛି? ହଁ ମତେ ଦେଖାଯାଉଛି। ମତେ ଦେଖା ହଉନି। ସେଇଥିରୁ 250 ଦେଲ ଛେଳି ଖାଇବ। ଓ ଭାଇ ସେଇ ଯୋଉ ଗୁଜୁରାତି ପକେଟ ଟଙ୍କା ହେଇ ତମକୁ ଦେଖା ହଉଛି? ହଁ ମତେ ଦେଖାଯାଉଛି। ଆଉ ତା ତଳକୁ ଯୋଉ ଡାଲଚିନି ଟଙ୍କା ହେଇ ତମକୁ ଦେଖା ହଉଛି? ଏଇଟା ଡାଲିଚିନି ନୁହଁ, ଏଇଟା ହଉଛି ଗୁଜୁରାତି। ଓହୋ ଏତେ ଫୁଟାଣି ମାରି କାହିଁ କଥାବାର୍ତ୍ତା କରୁଛ? ମୁଁ ପ୍ରଥମରୁ କହୁଛି ମତେ ଦେଖା ହଉନି ତମକୁ ଦେଖା ହଉଛି। ତମେ ଦେଖିକି କହିବ ନା ଡାଲଚିନି କି ଗୁଜୁରାତି। ମତେ କଣ ପଚାରୁଛ? କଣ କଣା ନା କଣ ତମେ? ହଉ ସେଇ ଗୋଲମରିଚରୁ ଗୋଟେ ପକେଟ ଦିଅ। ସକାଳଟାରୁ ସବୁ ଏମିତିଆ କଷ୍ଟମର ଆସିକି। ହଉ ତମ ଫୋନ ପେ ଟା ଦେଲ। ଏଇଠି 72 ଟଙ୍କାଟା ପଠେଇ ଦିଅ। ହଁ ଆଉ ଲାଇଟ୍ ଲଗେଇ ଉଠଉନ ଫଟୋ। ପାଉଡର ମାରିଦେବି ଆଉ ଟିକେ ଭଲରେ ମୁହଁଟା ଉଠେଇଦବ। ଓହୋ ତମେ ମୁଆଡୁ ପଳେଇଲ। ଇଆଡେ ସ୍କାନର ତଳେ। ସ୍କାନରକୁ ନ ଉଠେଇକି ମୁହଁକୁ। ଦେଖିଲ ଭାଇ 72 ଗଲା କି 78 ଗଲା। ଯାଅ ବୁଝିଲ ଯାହା କହୁଥିଲ ପୁରା। ଆଚ୍ଛା ଭାଇ ହଁ ମତେ ସବୁ ଦେଖାଯାଉଛି। ଯଦି ଦେଖା ଯାଉଛି ସେ ପ୍ୟାଣ୍ଟ ଚେନ୍ ଟା କାଇଁ ଖୋଲିକି ରଖିଛ? ତାକୁ ଦଉନ। ବିଚିତ୍ର ଲୋକ ସବୁ ଦୋକାନ। ହଁ ଛାଡ଼ ଭାଇ। ଅଟା ଅଛି? ହଁ ଅଟା ଅଛି। 5 କିଲୋ ଅଛି? ହଁ 5 କେଜି ଅଛି। ନା ଥାଉ ଦରକାର। ଚା ପତି ଅଛି? ହଁ ଦାନା ବାଲା ଅଛି? ଦାନା ବାଲା? ହଁ ଦାନା ବାଲା ଟାଟା ଗୋଲ୍ଡ ଅଛି। ନା ଥାଉ ଦରକାର। ଘିଅ ଅଛି? ନା ଘିଅ ଭାଇ କାଲି ସରିଗଲା ଜଷ୍ଟ। ସେଇଥିରୁ 5 ଲିଟର ମୁଁ ନେଇଥାନ୍ତି ନା ଆଉ। ଅଧେ ଛାଡ଼ ନାହିଁ ତ ଆଉ। ନହେଲେ ସବୁ ଅଣେ ପକେଇଥାନ୍ତ ତମେ ନେଇକି ଆଉ। ସେଇଠୁ ନେଇଥାନ୍ତି। ଦିଅ ପେପର ଦେଇକି ଚାଲ। ସକାଳୁ ଗୋଟେ ପଳେଇ ଆଇଲା ଏଠି ଟାଇମ ପାସ୍ କରିବାକୁ। ହେଲା କାଠ ଚୋବଉଛନ୍ତି। କାହିଁ ତୁ କାଠି ଗୋଟା ଚୋବଉନୁ? କୁଟା ଚୋବା ନହେଲେ ତୁ।